ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 1923 ମସିହା ଜାନୁଆରୀ ମାସ 2 ତାରିଖ ଦିନ ପୁରୀ ଧାମରେ ପଦାର୍ପଣ କରି ମାସାଧିକ କାଳ ତାଙ୍କର ଲୀଳା ରଚନା କରିଥିଲେ। ତାଙ୍କର ପୁଣ୍ୟ ଆଗମନ ସ୍ମୃତିକୁ ବହନ କରି ଦୀର୍ଘ ବର୍ଷ ଧରି ଓଡ଼ିଶାର ସତ୍ସଙ୍ଗୀମାନେ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ ପରିପାଳନ କରିଆସୁଛନ୍ତି। ଆଗାମୀ ମହୋତ୍ସବ 2024 ମସିହା ଜାନୁଆରୀ ମାସ 14 ତାରିଖ ରବିବାର ଦିନ ସାଡ଼ମ୍ବରେ ପୁରୀଠାରେ ପରିପାଳିତ ହେବ। ଏହି ଉତ୍ସବ ଓଡ଼ିଶାର ଗର୍ବ, ଗୌରବ ଏବଂ ଆଧ୍ୟାତ୍ମିକ ସଂହତିର ଦ୍ୟୋତକ। ଓଡ଼ିଶାର ପ୍ରତିଟି ସତ୍ସଙ୍ଗୀମାନଙ୍କ ପାଇଁ ଇଷ୍ଟୋତ୍ତର ମହେଶ୍ୱର୍ଯ୍ୟର ପବିତ୍ର ଭାବାବେଗ ସିକ୍ତ ଏକମାତ୍ର ଉତ୍ସବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏହି ଉତ୍ସବକୁ ଜାତୀୟ ଉତ୍ସବର ମାନ୍ୟତା ଦେଇଛନ୍ତି। 2008 ମସିହା ଜାନୁଆରୀ 20 ତାରିଖରେ ସମ୍ବଲପୁର ଶ୍ରୀମନ୍ଦିର ଉଦ୍ବୋଧନ ଅବସରରେ ସମଗ୍ର ସତ୍ସଙ୍ଗୀମାନଙ୍କ ଉଦ୍ଦେଶ୍ୟରେ ସେ କହିଥିଲେ, ବଙ୍ଗଳା ବାହାରେ ଶ୍ରୀ ଶ୍ରୀ ଠାକୁର କେବଳ ଓଡ଼ିଶାର ପୁରୀକୁ ହିଁ ଆସିଥିଲେ। ଓଡ଼ିଶା ରାଜ୍ୟର ଗୁରୁଭାଇମାନେ ଏହି ପୁଣ୍ୟ ସ୍ମୃତି ସ୍ମରଣରେ ପୁରୀଠାରେ ଏକ ବିଶାଳ ଉତ୍ସବ କରିଚାଲିଛନ୍ତି। ଏହି ଉତ୍ସବ ଏକ ଜାତୀୟ ଉତ୍ସବ। ଏହା ସମଗ୍ର ଓଡ଼ିଶାର ରାଜ୍ୟ ଉତ୍ସବ। ଏହାକୁ ସମସ୍ତେ ଯଥାଯଥ ମର୍ଯ୍ୟାଦା ସହ ପାଳନ କରିବା ଉଚିତ। ଏଥର ପୁରୀ ଉତ୍ସବରେ ଲକ୍ଷ୍ୟ କଲି ଯେ ଓଡ଼ିଶାର ସବୁ ପ୍ରାନ୍ତରରୁ ଗୁରୁଭାଇମାନେ ପୁରୀ ଯାଇନାହାନ୍ତି। ମୁଁ ମନେ କରେ, ଏହା ଏପରି ଏକ ଉତ୍ସବ ଯେଉଁଥିରେ ଓଡ଼ିଶାର ପ୍ରତି ପ୍ରତ୍ୟେକ ଯୋଗଦେବା ଅତ୍ୟନ୍ତ ପୁଣ୍ୟାହ। ଗତ 2023 ଅକ୍ଟୋବର 26 ତାରିଖ ଦିନ ବିଜୟା ଉତ୍ସବ ଅବସରରେ ଓଡ଼ିଶାର ବହୁ କର୍ମୀ ଓ ଗୁରୁଭ୍ରାତାଗଣ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ସମୀପେ ଉତ୍କଳ ଆଗମନୀ ସ୍ମୃତି ଉତ୍ସବ ପରିପାଳନ କରିବା ପାଇଁ ତାଙ୍କର ଅନୁମତି ତଥା ଆଶୀର୍ବାଦ କାମନା କରନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତାଙ୍କର ଆଶୀର୍ବାଦ ପ୍ରଦାନ କରି କୁହନ୍ତି ଯେ ପୁରୀ ଉତ୍ସବ ହେଉଛି ସମଗ୍ର ଉତ୍କଳବାସୀଙ୍କ ଉତ୍ସବ। ଆଗାମୀ ଉତ୍ସବ ଆପଣମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଅମୀୟ ବାଣୀ "ମଣିଷ ନିଜର ଟଙ୍କା ପର, ଯେତେ ପାରୁଛ ମଣିଷ ଧର" ଆଧାରରେ କରିବେ। ସାରା ଓଡ଼ିଶାର ସତ୍ସଙ୍ଗୀମାନେ ପ୍ରତିଟି ଜନପଦ ପରିକ୍ରମା କରି ଦୀକ୍ଷିତ, ଅଦୀକ୍ଷିତ ପ୍ରତ୍ୟେକଙ୍କୁ କରଜୋଡ଼ ଆମନ୍ତ୍ରଣ ଜଣାଇବେ, ଯେପରି ସେମାନେ ଉଦ୍ଦୀପ୍ତ ହୋଇ ଉଠନ୍ତି ଓ ଇଷ୍ଟଙ୍କର ପରଶ ଲାଭର ବ୍ୟାକୁଳତା ସେମାନଙ୍କୁ ଉତ୍ସବରେ ଯୋଗଦାନ ପାଇଁ ପ୍ରେରଣା ଯୋଗାଏ। ସକଳେ ଯେପରି ଭାବନ୍ତି, ଏହି ଉତ୍ସବ ମୋ ନିଜର ଏବଂ ନିଜର ଦାୟିତ୍ୱ, କର୍ତ୍ତବ୍ୟ ଭାବି ଉତ୍ସବର ବିଭିନ୍ନ କର୍ମାନୁଷ୍ଠାନରେ ଭାଗ ନେବି। ଖାଇବା, ପିଇବା, ରହିବା ଆଦି ନେଇ କାହାରି ମନରେ ଯେପରି କୌଣସି ଆପତ୍ତି, ଅନୁଶୋଚନା ନ ଆସେ। ଦରକାର ହେଲେ ସାଙ୍ଗରେ ଚୂଡ଼ା, ଗୁଡ଼ ଆଦି ଧରି ଆସିବେ। ଆବଶ୍ୟକ ସ୍ଥଳେ ଖାଇବାର କୌଣସି ଚିନ୍ତା ରହିବ ନାହିଁ। ଅର୍ଘ୍ୟ ସଂଗ୍ରହ ପାଇଁ କାହାରି ଉପରେ କୌଣସି ଚାପ ନ ରହିବା ଉଚିତ। ଦେଖିବେ, ସମସ୍ତେ ଏହାକୁ ନିଜର ଉତ୍ସବ ଭାବି ସ୍ୱତଃସ୍ଫୂର୍ତ୍ତ ଭାବେ ଏତେ ପରିମାଣରେ ଅର୍ଘ୍ୟ ଦେବେ ଯେ ଉତ୍ସବ ଅର୍ଘ୍ୟ ସମସ୍ତ ଖର୍ଚ୍ଚ ପରେ ବି ଉଦ୍ବୃତ୍ତ ହୋଇଯିବ। ସତ୍ସଙ୍ଗ କେନ୍ଦ୍ର, ବିହାର, ଉପଯୋଜନା କେନ୍ଦ୍ରମାନଙ୍କରୁ କେତେ ଲୋକ ଆସିବେ, କେତେ ଗାଡ଼ି ଆସିବ, ତାହାର ଏକ ତଥ୍ୟ ଯଥେଷ୍ଟ ପୂର୍ବରୁ ଉତ୍ସବ କମିଟିକୁ ଜଣାଇବେ। ମୋଟାମୋଟି ଭାବେ ସମସ୍ତଙ୍କୁ ସାମିଲ କରି ସରସ ସୁନ୍ଦର ଭାବେ ଉତ୍ସବ ସମାହିତ କରିବେ, ଯେପରି ଏକ ଅପୂର୍ବ ଦିବ୍ୟ ଆନନ୍ଦ ନେଇ ସମସ୍ତେ ଫେରନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଐଶୀ ପ୍ରେରଣା ଉପସ୍ଥିତ ସକଳ ଭକ୍ତଙ୍କ ମନରେ ଦିବ୍ୟ ଭାବର ଉଦ୍ରେକ କରି ଦୃଢ଼ ସଂକଳ୍ପର ସହିତ ଆଗେଇ ଯିବା ପାଇଁ ପ୍ରେରଣା ଯୋଗାଇଥିଲା। ପ୍ରକାଶ ଥାଉ କି, ଉତ୍କଳ ଆଗମନୀ ଶତବର୍ଷ ପୂର୍ତ୍ତି ମହୋତ୍ସବ ପାଳନର ଅବ୍ୟବହିତ ପୂର୍ବରୁ ପ୍ରତି ସତ୍ସଙ୍ଗ କେନ୍ଦ୍ର, ବିହାରମାନଙ୍କରେ ଜାନୁଆରୀ ମାସ 2 ତାରିଖ ଦିନ ଉତ୍କଳ ଆଗମନୀ ସ୍ମୃତି ସତ୍ସଙ୍ଗ ପାଳନ ପାଇଁ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଅମୀୟ ଆହ୍ୱାନ ପ୍ରଦାନ କରିଥିଲେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଏହି ସମସ୍ତ ଉକ୍ତିକୁ ପର୍ଯ୍ୟାଲୋଚନା କଲେ ଆମେ ଏହି ନିର୍ଯ୍ୟାସରେ ଉପନୀତ ହେବା ଯେ ଏହି ଉତ୍ସବ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ଉତ୍ସବ, ଆମ ସମସ୍ତଙ୍କ ଉତ୍ସବ। ଏହାକୁ ସାଫଲ୍ୟ ମଣ୍ଡିତ କରିବା ମାନେ ହେଉଛି ଦେବା କରିବା ସମ୍ପୃକ୍ତି। ସବୁକିଛି ଯେପରି ହୁଏ ସ୍ୱତଃ ସ୍ୱଚ୍ଛ। ଇଷ୍ଟାନୁରାଗ ରଞ୍ଜିତ ଏହି ସାମଗ୍ରିକ ସ୍ୱତଃସ୍ଫୂର୍ତ୍ତତା ଯେପରି ଉତ୍ସବକୁ ସାଫଲ୍ୟ ମଣ୍ଡିତ ଏବଂ ଆଚାର୍ଯ୍ୟ ଦେବଙ୍କୁ ପ୍ରୀତି ପ୍ରସନ୍ନ କରେ। ବନ୍ଦେ ପୁରୁଷୋତ୍ତମମ୍।